ଭାଇମାନେ ଜୟ ଜଗନ୍ନାଥ। ମୁଁ ପ୍ରକାଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହରିହର ମନ୍ଦିରରେ 5 ବର୍ଷ ହେବ ସେବକ ଭାବେ କାର୍ଯ୍ୟରତ ଅଛି। ମୋର ବହୁତ ଭାଇମାନଙ୍କର ପ୍ରଶ୍ନ କି ରୁଦ୍ରାକ୍ଷ ଧାରଣ କରିବାର ନିୟମ କ'ଣ? ତ ଚାଲନ୍ତୁ ଆଜି ଆମେ ଜାଣିବା ରୁଦ୍ରାକ୍ଷ ଧାରଣ କରିବାର ନିୟମ କ'ଣ କ'ଣ ସବୁ ରହିଛି। ମୁଁ ପ୍ରଥମେ ଆପଣଙ୍କୁ ଅରିଜିନାଲ ରୁଦ୍ରାକ୍ଷ ଦେଖାଉଛି, କାହିଁକିନା ରୁଦ୍ରାକ୍ଷ ମିଳିବା ଅରିଜିନାଲ ବହୁତ କଷ୍ଟ, ଏବଂ ଯେଉଁମାନେ ବି ଦେଉଛନ୍ତି ବାବାମାନେ ଆସିକି ବହୁତ ଡୁପ୍ଲିକେଟ୍ ମଧ୍ୟ ଆଜିକାଲି ମାର୍କେଟରେ ମିଳିବାକୁ ଲାଗିଲାଣି, ଯାହାଦ୍ୱାରା କି ଆମେ ଜାଣିପାରୁନାହାନ୍ତି ତାକୁ ଧାରଣ କରୁଛନ୍ତି ଏବଂ ତା'ର ନିୟମାବଳୀ ମଧ୍ୟ ଆମେ ଜାଣିପାରୁନାହାନ୍ତି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଅରିଜିନାଲ ରୁଦ୍ରାକ୍ଷଟି। ଦେଖନ୍ତୁ, ଭାଇମାନେ ଦେଖନ୍ତୁ ଅରିଜିନାଲ ରୁଦ୍ରାକ୍ଷ। ଏହାକୁ ଧାରଣ କରିବାର ନିୟମ ହେଉଛି, ଆପଣ ଛୁତିକା କିମ୍ବା ମୃତ୍ତିକା ଯଦି ଇଏ ମାରା ହେଇଯାଏ ତାକୁ ଧାରଣ କଲେ, ଇଏ ଶିବଙ୍କ ପାଖରେ ଅଭିଷେକ କରିକି ଏହାକୁ ଧାରଣ କରାଯାଏ। ଏବଂ ଏଠି ଏକମୁଖୀ ପାଖରୁ ଆରମ୍ଭ କରିକି 14ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛି। ଆଉ ରୁଦ୍ରାକ୍ଷ ଧାରଣ କରିବାରେ ବହୁତ କିଛି ଫଳ ଆମକୁ ମିଳିଥାଏ, ଭଗବାନ ଶିବ ଆମକୁ ଦେଇଥାନ୍ତି। ଧନ ପାଖରୁ ଆରମ୍ଭ କରିକି ଆୟୁ, ଯଶ, ଅପମୃତ୍ୟୁରୁ ପାର ହେବା, ଦୁର୍ଘଟଣା ଜନିତରୁ ପାର ହେବା ଏବଂ ବହୁତ କିଛି ସୁଲଭ ଝରୁ ଆମ ପାଖରୁ ଆମେ ପାଇଥାଉ, ଉପକୃତ ହେଇଥାଉ। ତ ତେଣୁ କରିକି ଇଏ ଦେଖନ୍ତୁ ଭାଇମାନେ ଅସଲି ରୁଦ୍ରାକ୍ଷ। ଏ ଦେଖନ୍ତୁ, ଆକୁ ପିନ୍ଧିବା ଦ୍ୱାରା ଆପଣଙ୍କର ଛୁତିକା, ମୃତ୍ତିକା ଏବଂ କେଉଁଠି ଲୋକଙ୍କର ସବୁକୁ ଛୁଇଁଲେ ଇଏ ମାରା ହୋଇଥାଏ, କିମ୍ବା ଛୁତିକା ଯଦି କାହା ଘରେ ନୂଆ କରି ପିଲା ଜନ୍ମ ହୋଇଥାଏ, ଯଦି ଆପଣଙ୍କର ଅଶୌଚ ଅବସ୍ଥାରେ ଥାଆନ୍ତି ତାହେଲେ ଇଏ ମାରା ହୋଇଥାଏ, ଏବଂ ସଙ୍ଗମ, ନାରୀ ସଙ୍ଗମ କରିବା ଦ୍ୱାରା ଇଏ ମାରା ହୋଇଥାଏ, ଆମିଷ ଭକ୍ଷଣ କରିବା ଦ୍ୱାରା ଇଏ ମାରା ହୋଇଥାଏ, ଏବଂ ଆକୁ ଆପଣ ଯଦି ମଦ୍ୟପାନ କରନ୍ତି ଇଏ ମାରା ହୋଇଥାଏ। ଏହାକୁ ପୁନର୍ବାର ଥରେ କଞ୍ଚା କ୍ଷୀରରେ ଧୋଇକି ଆପଣ ଆକୁ ଧାରଣ କରିପାରିବେ। ତ ତେଣୁ କରିକି ଏହିପରି ଭାବରେ ରୁଦ୍ରାକ୍ଷକୁ ଧାରଣ କଲେ ଆପଣଙ୍କର ଚଲାପଥ ବହୁତ ସୁନ୍ଦର ଭାବରେ କଟିବ। ଜୟ ଜଗନ୍ନାଥ।